ଚାଲନ୍ତୁ ନା ନା। ରଞ୍ଜିତ ଚୌଧୁରୀ ଭୁଲି ଗଲୁ ଗଲେ ସେ 15 ବର୍ଷର କଥା। ତୋ ଭାଇକି ବ୍ରିଜ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମୋ ଲୋକ ମୁଁ ମିଶିକି ହାଣିକି ମାରିଥିଲୁ। ତୁ ଭୟରେ ଓଡ଼ିଶା ବାହାରକୁ ଯାଇ ବମ୍ବେରେ 15 ବର୍ଷ କଟେଇଥିଲୁ। ମୁଁ ହେଉଛି ଜିଅନ୍ତା ବାଘ। ନନ୍ଦନକାନନରେ ବାଘ ବନ୍ଦୀଘରେ ରହିଥିବା ଦେଖିଥିବି, କିନ୍ତୁ ଜଙ୍ଗଲରେ ବୁଲୁଥିବା ଖାଇଲା ବାଘକୁ କେତେବେଳେ ତୁ ଦେଖିନଥିଲୁ। ମୁଁ ହେଲି କାଳି ନନା, ମୋ ବାଳ କଳା ଆଉ ମୋ କାମ ବି କଳା, ଆଉ ଏଇ ସହରର ବାକ୍ସା ହେଉଛି କାଳି ନନା। ମନେ ରଖିଥିବୁ ରଞ୍ଜିତ ଚୌଧୁରୀ। ଆବେ ଶଳା କାଳି ନନା, ତୁ 15 ବର୍ଷର ଯୋଉ ପୁରୁଣା କଥା ତୁ ବାହାର କରିଛୁ, ତ ଏଇ ପୁରୁଣା କଥାଟା ମୁଁ ତତେ କେବେ ବି ଛାଡ଼ିବିନି। ହବ ଭଲରେ ହବ। ତାହେଲେ ନିର୍ବାଚନ ମଇଦାନରେ ଦେଖା ଦେଖି ହବ। ଆବେ ହବ ସିଓର ହବ। ହବ ବେ। ତୋ ବାପାଙ୍କୁ କହ ଇଲେକ୍ସନ ଓଭର ଯିବେ, ତାପରେ ତ ତୋତେ ଯିବାକୁ ଦେବେନି, ନହେଲେ ତୁ ପୁରା ଖଲ୍ଲାସ। ଜାକି यस बॉस। ये କାମ ଠିକ ଠାକ ଚାଲିଛି ତ? यस बॉस। ଟିକେ ତୋ ବାପାଙ୍କ ସାଙ୍ଗରେ କଥା ହେଇଯିବା। ଆଉ ଯାହା କାମ ବାକି ଅଛି ତାକୁ ଜଲ୍ଦି ଜଲ୍ଦି କରିଦିଅ। ବସ୍ ଆପଣଙ୍କ ଫୋନ୍ ଆଇଛି। କାହାର ଫୋନ? ହ୍ୟାଲୋ ରଞ୍ଜିତ ଚୌଧୁରୀ।
ଏ ତୋ ପୁଅଟା ମୁଁ ସୁନାକୁ କରି ଆଣିଥିଲି ତୁ ଭଲରେ ଇଲେକ୍ସନରୁ ଓହରିବୁ ନା ତ ପୁଅଟାକୁ ପୁରା ଖଲାସ କରିଦେବି ଏଠେଇ। କିଏ ବେ ଶଳା ଧମକ ଦଉଛୁ? ଆବେ ଚିନି ପାଉନୁ କଣ ବେ? ମୁଁ ସେ କାଳି ନନା ପୁଅ ବିକି। କାଳି ନନା ପୁଅ? ଆବେ ଶଳା ତୁ ମୋ ପୁଅକୁ ଉଠେଇ ନେଇଛୁ? କଣ ହେଲା ତୁ ମାନିବୁନୁ? ନେ ତୋ ପୁଅର ଟିକେ କହିକି ଶବ୍ଦଟା ଟିକେ ଶୁଣିଦେ। ନେ ବାବା ନେ, ତୋ ବାବା ଫୋନ କରିଛି। ସେମାନେ ମତେ କହୁଛନ୍ତି ମତେ ଏଠି ଭାରି ଡର ଲାଗୁଛି। अरे तू बिल्कुल व्यस्त होनी, मु जेमिति हेले गोटे घंटा भीतर मु तोते नहीं आसबि। तू बिल्कुल व्यस्त होनी बाबा, बिल्कुल व्यस्त होनी। ବାପା ମତେ ଏଇଠି ଆସି ନେଇଯାଅ। କଣ ବୁଝିପାଇଲେ ତ ଥରକ? କରିବିନି? ଆରେ କରିବିନି କଣ, ଭଲରେ କହୁଛି 15 ମିନିଟ ଭିତରେ ତୋ ଇରାଦାଟା ବଦଳି ଦେ, ଇଲେକ୍ସନ ଓହରି ଯା, ତାପରେ ତୋ ପୁଅକୁ ଛାଡ଼ିଦେବି ମୁଁ। ନହେଲେ ଯାହା କହିଥିଲି ସେୟା କରିବି। ମୋ ବାପାଙ୍କ ନାଁ ହଉଛି କାଳି ନନା। ତାଙ୍କ ବାଳ କଳା, ତାଙ୍କ କାମ ବି କଳା। ଠିକ ଭାବରେ ବୁଝିପାରୁଥିବୁ ବୋଧେ। ରଖ ଫୋନ। बॉस एते टेंशन हबनी? अरे मो पुओ से काली ननार पुओ विकी मो पुओ को उठे नहीं तम मानू कही दउची मते 15 मिनिट भीतर मो पुओ को मते एठी आनी के आसीबो। यस बॉस असले ए आसारे ए कालू ए सब लगिटे रे रंजित चौधरी लोक माने हमर आगारे आगारे
ଯେମିତି ହେଲେ ଗୋଟାଏ ଗୁଳିରେ ଗୋଟାଏ ଶିକାର କରିବାକୁ ପଡିବ।